ଗୋଟେ ଅବଧାରଣା ସୃଷ୍ଟି କରାଯାଉଛି ଯେ ମହାନଦୀ ରେ ଓଡ଼ିଶାର ହକ୍ ଯେଉଁ ଆନ୍ତଃରାଜ୍ୟ ନଦୀ ଅଛି ଯାହାକି ଓଡ଼ିଶାର 95,000 ସ୍କୋୟାର କିଲୋମିଟର ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଏବଂ 16 ଜିଲ୍ଲାର ଜନସାଧାରଣଙ୍କର ଜୀବନଧାରା ଏବଂ ତାକୁ ଏ ଆନ୍ତଃରାଜ୍ୟ ଯେଉଁ ଜଳ ପ୍ରବାହ ସେଥିରେ ଛତିଶଗଡ଼ର ସରକାର ଆମ ପଡ଼ୋଶୀ ସରକାର ତା'ର ଯେଉଁ ମନମାନି ତା'ର ଏବଂ ସେଥିରେ ଯେଉଁ କାର୍ଯ୍ୟପନ୍ଥା ସେଥିରେ ଯେମିତି ବିଗତ ସରକାର ବିଜେଡ଼ିର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କିଛି କରିନାହାନ୍ତି କିମ୍ବା ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନାକୁ ଯାଇନାହାନ୍ତି ଏଇ ଯେଉଁ ଅବଧାରଣା ବିଶେଷ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ 2 ଉକ୍ତି ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଏ ଆପଣମାନଙ୍କୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜାଣିବା ପାଇଁ ଏ ବକ୍ତବ୍ୟ ଆମେ ରଖିବାକୁ ଚାହୁଁଛୁ ଏବଂ ମହାନଦୀ ଏହାର ମୂଳରୁ ଯେତେବେଳେ ବି ଯେଉଁ ଆନ୍ତଃରାଜ୍ୟ ନଦୀରେ ମହାନଦୀ ଏବଂ ହୀରାକୁଦ ବନ୍ଧ ଭାରତବର୍ଷର ଯେଉଁ ବିଶାଳ ଆମର ଯେଉଁ କହୁଛୁ ନୂଆ ସିଭିଲାଇଜେସନ୍ର କୋଣାର୍କ ଏବଂ ତାହା ଆମ ସମସ୍ତଙ୍କ ଜୀବନଧାରାକୁ ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି ଯେଉଁ ଯେଉଁ ସ୍ଥିତିରେ ଏହାର ହେଇଥିଲା ଏବଂ ସେତେବେଳର ଯେଉଁମାନେ ମହାନଦୀ ଅବବାହିକାରେ ଥିବା ମଧ୍ୟପ୍ରଦେଶର ସରକାର ତତ୍କାଳୀନ ଉପର ମୁଣ୍ଡରେ ଥିବା ମଧ୍ୟପ୍ରଦେଶର ସରକାର ଏବଂ ତଳ ମୁଣ୍ଡରେ ଥିବା ଓଡ଼ିଶାବାସୀ ମଧ୍ୟପ୍ରଦେଶବାସୀ ସେମାନଙ୍କ ପାଇଁ ହୀରାକୁଦ ବନ୍ଧରୁ ଥିଲା ଯେ ଏହାର ଯେଉଁ ଜଳପ୍ରବାହ ହୀରାକୁଦଠାରେ ତାହା 8 ମିଲିୟନ୍ ଏକର ଫିଟ୍ରୁ ଉର୍ଦ୍ଧ ତାକୁ ସେତେବେଳର ମଧ୍ୟପ୍ରଦେଶ ଉପଯୋଗ କରିବ ଏବଂ 12.2 ଉପର ମିଲିୟନ୍ ଏକର ଫିଟ୍ ତାକୁ ଓଡ଼ିଶା ଉପଯୋଗ କରିବ କିନ୍ତୁ ତାକୁ ଯେତେବେଳେ ନୂଆ ଛତିଶଗଡ଼ର ସରକାର ହେଲା ମଧ୍ୟପ୍ରଦେଶରୁ ଅଲଗା ହୋଇକରି ଦେ ମେଡ୍ ଆନ୍ ଆମ୍ବିସିୟସ୍ ପ୍ଲାନ୍ ସେମାନେ ଗୋଟେ ଯେତିକି ଜଳପ୍ରବାହ ନଦୀରେ ନାହିଁ ଯେଉଁ ଆକଳନ ହୀରାକୁଦ ଉପରେ କରାଯାଇଥିଲା ଯେ ଜଳପ୍ରବାହ ହେଉଛି ଆମର 23.9 ମିଲିୟନ୍ ଏକର ଫିଟ୍ ଏବଂ ତାକୁ ଡିପେଣ୍ଡେବୁଲ୍ ଫ୍ଲୋ ଯେତେବେଳେ ହୀରାକୁଦ ବନ୍ଧ ହେଲା 20 ମିଲିୟନ୍ ଏକର ଫିଟ୍ ଯାହାକୁ ଏବେ ଆକଳନ ବି କରାଗଲା ଯେ 15.6 ମିଲିୟନ୍ ଏକର ଫିଟ୍ କିମ୍ବା ଯଦି ସମ୍ପୂର୍ଣ୍ଣ ଜଳପ୍ରବାହକୁ ବି ଯଦି ତାକୁ ବି ଦେଖାଯାଏ ଛତିଶଗଡ଼ର ନୂତନ ସରକାର ତାକୁ ଆସିଲା ବେଳେ ଡକ୍ଟର ରମଣ ସିଂହଙ୍କର ସରକାର 27.48 ମିଲିୟନ୍ ଏକର ଫିଟ୍ର ଗୋଟିଏ ଆକଳନ କଲେ ଯାହାକି 2016 ଅବଗତ ହେଲା ଏବଂ ଯେଉଁଟାକି ଅଥେଣ୍ଟିକ୍ ତଥ୍ୟ ହିସାବରେ ଉପଲବ୍ଧ ହେଲା ତେଣୁ ଜଳ ପ୍ରବାହ ଅଛି ହୀରାକୁଦ ଉପର ମୁଣ୍ଡରେ କମ୍ ତେଣୁ ସମଗ୍ର ଜଳକୁ ଏବଂ ତାଠୁ ମାନେ ଯେତିକି ପ୍ରବାହିତ ହେଉଛି 100% ତା'ର 115% ଜଳକୁ ଉପଯୋଗ କରିବା ପାଇଁ ତାଙ୍କର ଯୋଜନା ଓ ଚକ୍ରାନ୍ତ ଆରମ୍ଭ ହେଲା ଏବଂ ତାହା ଭିଜିବୁଲ୍ ହେଲା ଯେତିକି ବେଳେ ଓଡ଼ିଶାର ଆମର ଯେଉଁ ବିଭିନ୍ନ ସ୍ତରରେ ଆମେ ଯେତେବେଳେ ଦେଖିଲୁ ଯେ ଆମର 5-6 ମସିହାରୁ 15-16 ଯାଏଁ 15-16 ମସିହାରେ ଯେତେବେଳେ ଜଣାଗଲା
ଆଗ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ତଦାନୀନ୍ତନ ଜଳସମ୍ପଦ ମନ୍ତ୍ରୀଙ୍କୁ ସାତ 2000 ଜଣାଇଥିଲେ ଯେଉଁଟାକୁ ମଲ୍ଟିପର୍ପସ୍ ପ୍ରୋଜେକ୍ଟ ଉପରୁ ବିପଦ ଆସିପାରେ ଏ ଆଶଙ୍କା କରିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ହେଲା ସେତେବେଳେ 4/7/16 ବି ମହାନଦୀ ଅପଷ୍ଟ୍ରିମ୍ରେ ହୀରାକୁଦ ଏବଂ ତାର ଇଣ୍ଟରେଷ୍ଟ ଓଡ଼ିଶାର ରଖିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ଲେଖିଥିଲେ ଏବଂ ଆମେ ଏ ଆକଳନ କରାଗଲା ଯେତେବେଳେ ଭିଜିବୁଲ୍ ହେଲା 15/16 ଯେ ଛତିଶଗଡ଼ ଗୁଡ଼ାଏ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛି ଏବଂ ଯେତେବେଳେ ଏ ସମ୍ପର୍କରେ ତାକୁ ପ୍ରୋଟେଷ୍ଟ କରାଗଲା ଏବଂ ଆମ ଅଫିସର ସ୍ତରରେ ଆମର ଟେକ୍ନୋକ୍ରାଟ ମାନଙ୍କ ସ୍ତରରେ ଏବଂ ଚିଫ୍ ସେକ୍ରେଟେରୀ ମାନଙ୍କ ସ୍ତରରେ ଛତିଶଗଡ଼ ଉଲ୍ଲଂଘନ କରି CWC ଯାହା ଆଇନ ରହିଛି ତାକୁ ଉଲ୍ଲଂଘନ କରି ଏପରିକି ତାଙ୍କ ରାଜ୍ୟର ଯେଉଁ ଅଛି ପରିବେଶ ଅଥରିଟି ଯେଉଁ CIA ଏବଂ ତା'ର 2013 ଯେକୁ ଲିଗାଲ୍ ଆକ୍ସନ୍ ନିଆଯାଉ ବୋଲି ସୁପାରିଶ ଜଳସମ୍ପଦ ତାଙ୍କର ଜଳସମ୍ପଦ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ତା'ର ସୁପାରିଶ ସତ୍ତ୍ୱେ ଛତିଶଗଡ଼ ଯେଉଁ ମନମାନି କଲା ତାହା ଯୋଗୁଁ ଓଡ଼ିଶା ବାରମ୍ବାର ଏ ବିଷୟରେ ଅବଗତ କରାଇଲା CWC ଦୃଷ୍ଟି ଆକର୍ଷଣ କଲା ୱାଟର୍ ରିସୋର୍ସେସ୍ ମିନିଷ୍ଟର ବି କରିଛି ଏବଂ ଛତିଶଗଡ଼ ସରକାର ତ ଶୁଣିଲେ ନାହିଁ ଶେଷକୁ ଓଡ଼ିଶା ସରକାରଙ୍କର ଅନୁରୋଧ ପରେ ଆମର ଯିଏ ଜଳସମ୍ପଦ ଏବଂ ଗଙ୍ଗା ବିକାଶର ମନ୍ତ୍ରୀ ସେତେବେଳେ ଉମା ଭାରତୀ ଥିଲେ ସେ ଗୋଟିଏ ମିଟିଂ ଡାକିଲେ ଏବଂ ସେ ମିଟିଂ ଅନୁଷ୍ଠିତ ହେଲା 17/9/2016 ଗୋଟେ ତ୍ରିପକ୍ଷୀୟ ମିଟିଂ ଯେଉଁଥିରେ କି ଉମା ଭାରତୀ ଅଧ୍ୟକ୍ଷତା କରିଥିଲେ ମାନନୀୟ ମନ୍ତ୍ରୀ କେନ୍ଦ୍ରର ଏବଂ ନବୀନଜୀ ଅଧ୍ୟକ୍ଷତା କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡକ୍ଟର ରମଣ ସିଂ ମାନ୍ୟବର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ତାଙ୍କ ଜଳସମ୍ପଦ ମନ୍ତ୍ରୀ ଏବଂ ମୁଁ ମଧ୍ୟ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରି ସେଠି ଉପସ୍ଥିତ ଥିଲି ଆମର ଚିଫ୍ ସେକ୍ରେଟେରୀ ଏବଂ ଟେକ୍ନୋକ୍ରାଟ ମାନେ ଉପସ୍ଥିତ ଥିଲେ ଏବଂ ସେଇଠି ସିଧାସଳଖ ନବୀନବାବୁ କହିଲେ ଦାବି ଓଡ଼ିଶାର କଲେ ଯେ ଆମେ ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ସବୁ ହେଇଛି ଯାହାକୁ ଆମର ବ୍ୟାରେଜ୍ର ଯେଉଁ ପରମିସନ୍ ନେବା କଥା ତାକୁ ନ ନେଇ ବଡ଼ ବଡ଼ ଷ୍ଟ୍ରକ୍ଚର୍ ହେଇଛି ଯାହାକୁ 2006 ଗାଇଡ଼ଲାଇନ୍ ଅନୁସାରେ B1, B2 ଯେଉଁ କାଟାଗୋରି ହେଇଛି ତାକୁ B2 କାଟାଗୋରିକି ଜାଣିଶୁଣି ନିଆଯାଇଛି ଚକ୍ରାନ୍ତ କରି ନିଆଯାଇଛି ଯେ ଏଇଟା ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ବୋଲି 2000 ହେକ୍ଟର ଭିତରେ ପ୍ରୋଜେକ୍ଟ ବୋଲି ଏବଂ ଯେଉଁଠି ଜଷ୍ଟ ହୀରାକୁଦର ଉପରେ ଆମର କାଲମା ତାପରେ ସାରାଡିହ ତାପରେ ମିଲୋନି ଠୁ ଆରମ୍ଭ କରି ସେଓନାରାୟଣ ଠୁ ଆରମ୍ଭ କରି ବସନ୍ତପୁର ଯାଏଁ ଏବଂ ସାମୁଡ଼ା ଯାଏଁ ଏଇ ଯେଉଁ 6 ବିରାଟ ବିରାଟ ଷ୍ଟ୍ରକ୍ଚର ତାଙ୍କର ସେ ଷ୍ଟ୍ରକ୍ଚର ଯେଉଁ କନଷ୍ଟ୍ରକ୍ସନ୍ ତାକୁ ବନ୍ଦ କରାଯାଉ ବୋଲି ମାନନୀୟ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଥିଲେ ଏବଂ ଛତିଶଗଡ଼କୁ ଶୁଣିଲା ନାହିଁ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିରବ ରହିଲେ। ତାପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଚିଠି ଲେଖି ଜଣାଇଲେ ଏବଂ କୌଣସି କଥା ନହେଲା ପରେ ତାକୁ ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ ଆକ୍ଟର 56 ଆଇନ ଅନୁଯାୟୀ ଗୋଟେ ଷ୍ଟାଚ୍ୟୁଟାରୀ କମ୍ପ୍ଲେନ୍ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ସରକାର କରିବାକୁ ବାଧ୍ୟ ହେଲେ ଏବଂ ଯେଉଁଥିରେ କି Section 4(1)ରେ 19/11/16 ତାକୁ କରିବାକୁ ବାଧ୍ୟ ହେଲେ ଏବଂ ତାକୁ 2/12/16 ଓରିଜିନାଲ ସୁଟ୍ ମଧ୍ୟ ଏବଂ ତାପରେ ବିଭିନ୍ନ ଇଣ୍ଟରକ୍ୱାଲିଟରି ଆପ୍ଲିକେସନ୍ ସେଗୁଡ଼ିକ ତାକୁ ବି ଦାଖଲ କରାଗଲା ଏବଂ ସେଥିରେ ତାରି ଭିତରେ ମଧ୍ୟ
छत्तीसगढ़ सरकार को बारंबार निवेदन करागला एवं ताकु जेतबेले नेगोशिएशन तार गोटे टर्म्स थाए एवं ता जेतबेले फेल हला निजे तेणु सुप्रीम कोर्ट रे जो आवेदन करा जाइथला एवं ट्रिब्यूनल ओडिसार जो कथा को रखिबा पई कारण आमे ऑफिसर स्तरीय आमर मुख्यमंत्री मुख्यमंत्री स्तरीय त्रिपाक्षिक आलोचना ये सबुपी बीजेडी रो सरकार नवीन पटनायक सरकार ओडिशा जनगण के स्वार्थ को आखिरे रखी एवं वास्तविकता को देखि रखिकी ताकु सबु कथा को रखी थिले किंतु से ट्रिब्यूनल को भी टाळटळ नीति करा जाउथला शेषे ट्रिब्यूनल गठित हला एवं से ट्रिब्यूनल एबे एक्सटेंशन होकरी पुणी 2016 एप्रिल 13 जाए तार अवधि रही प्राय पखापाखि 43 सिटिंग सर 2026 एवं आमर जो प्लीडिंग ताकु शेष एवं शुणाणी जहाँ तांकर ताकु चलो तेणु ये कथा को जेतबेले अच्छी एवं न्यायिक लड़ई ठार आरंभ कर रास्तार लड़ई नवा ठार आरंभ कर एपरिक जितेबाला दिल्ली जवा आगु मान्यवर मुख्यमंत्री ओडिशार प्राय 16,000 अनुष्ठान मतवासी राज्यवासी मतवासी मान्यवर मुख्यमंत्री को देते नहींक्री मान्यवर मुख्यमंत्री ए त्रिपाक्षिक आलोचन समाधान आशा बाहर बोली आम भाविकी जाते केन्द्र भी निरवद्रष्टा ही रहा से हस्तक्षेप कला ना छत्तीसगढ़ रे बीजेपी रो सरकार एवं केन्द्र रे भी बीजेपी रो नेतृत्वाधीन सरकार किंतु ता विफल होगापर ये ट्रिब्यूनल एवं ट्रिब्यूनल न्यायिक लड़ई सरकार लड़ुं तेणु एतिक बेले न्यायिक लड़ई थिला बेले पुणी ओडिशा रे ताकु जनमत को आम सम्मान दूचु नूतन सरकार आसी किंतु ओडिशार जोटा 16 जिलार लोकंर आवश्यकता से जो संग्राम से ओडिशार जो न्याय दाबी ताकु नवापाई विजु जनता दल एवं ओडिशा जनगणों नेता श्रीयुक्त नवीन पटनायक जो कार्यपंथा नहीं जो दाबी हासिल करने जहाँ जहाँ निजु गोटे अवधारणा सृष्टि न कर जे आमे सते जमिति बीजेडी रो कि गला सरकार रो भूल रही एवं ताकु आमे निंदा करूछु जे इबड़ी घटना टेकु अंतत पक्षे सत्य को उपस्थापना करिबा दरकार एवं ए विषय मु आउरी जणै देबा को चाहे जे आमर राज्यसभा सांसद डॉक्टर सस्मित पात्र ए संपर्क रे केन्द्र जलशक्ति मंत्री को पचारी थिले जे स्टैंड ऑफ गवर्नमेंट बिफोर महानदी वाटर डिस्प्यूट ट्रिब्यूनल रिलेटिंग टू इनजस्टिस मेटेड आउट टू ओरिशा वेदर गवर्नमेंट हैज अपोज द फॉर्मेशन ऑफ द साइड ट्रिब्यूनल इफ सो द रीजन देयर आफ्टर स्टेप्स बीइंग टेकन बाय द गवर्नमेंट टू एनश्योर दैट द इश्यू इज रिजॉल्वड एट द अर्लीएस्ट द रीजन्स ऑफ द डिले इन रिजॉल्विंग द इश्यू एंड द स्टैंड ऑफ गवर्नमेंट ऑन दिस ताकू आमर जल संपद विभाग तदानीतन राष्ट्रमंत्री जे कि आम राज्य जाते विश्वेश्वर टुडू महाशय से उत्तर देते जे सेंट्रल गवर्नमेंट इज नॉट ए पार्टी बिफोर द महानदी वाटर डिस्प्यूट ट्रिब्यूनल एवं ताकु जो 56 एक्ट अनुसार अंतर्राज्य नदी विवाद से अनुसार आम राज्य सरकार पाइला सेंट्रल गवर्नमेंट इज ऑफ द ओपिनियन दैट द वाटर डिस्प्यूट कैनॉट बी सेटल्ड बाय नेगोशिएशंस लिखी सेंट्रल गवर्नमेंट इज ऑफ द ओपिनियन दैट द वाटर डिस्प्यूट कैनॉट बी सेट सेटल बाय नेगोशिएशंस ये हृदबोध हो वाटर डिस्प्यूट ट्रिब्यूनल बाट परिष्कार तेणु एबे से भी सेथरे लिखी महानदी रिवर वाटर डिस्प्यूट जो कथा मुझे उपस्थापना करूली गवर्नमेंट ऑफ ओडिशा सबमिटेड ए कंप्लेन डेटेड 19/11/2016 ऑन महानदी रिवर वाटर डिस्प्यूट अंडर सेक्शन 3 ऑफ इंटरस्टेट रिवर एंड वाटर जो आक्ट अच्छे एवं ओरिजिनल शुड बी फाइल हिज
ଯେତେବେଳେ ତିରୋଟ ସମୟରେ ଆମର ପାଣି ଓଡ଼ିଶାର ଲୋକ ଯେତେବେଳେ ତିରୋଟ ସମୟରେ ଆମେ ଯେଉଁ ଆମେ 5-6 ରୁ 15-6-16 ଯାଏଁ ଦେଖାଗଲା ଯେ ନଦୀରେ ବିଶେଷ କରି ନଭେମ୍ବର ମେ ଏଇ ମାସରେ ଯେଉଁ ଲିନ୍ ପିରିୟଡ଼ ସେଥିରେ ଜଳପ୍ରବାହ ଆମର 1 ମିଲିୟନ୍ ଏକର ଫିଟ୍ରୁ ବି କମ୍ ଆସିଲା। 1.25 ମିଲିୟନ୍ ଏକର ଫିଟ୍ ଯାହା ଥିଲା ଅତୀତରେ ତା ମଧ୍ୟ 1 ମିଲିୟନ୍ ଏକର ଫିଟ୍ରୁ ଏପରିକି 0.7-0.8 ଗୋଟେ ବର୍ଷ ବି ଅଧିକାଂଶ ବର୍ଷ ଆସିଲା। ତେଣୁ ଆମର ଜନଜୀବନ, ଆମର ଜୀବନ ଜୀବିକା, ଆମ ଚାଷବାସ ଡ୍ରିଙ୍କିଂ ୱାଟର୍ ଠୁ ଆରମ୍ଭ କରି ଏବଂ ଆମ ଯେଉଁ ଇକୋଲୋଜିକାଲ୍ ଫ୍ଲୋ ଯେଉଁ ରହିବା କଥା ପରିବେଶର ଯେଉଁ ସ୍ରୋତ ପ୍ରବାହମାନ ସ୍ରୋତ ସେଥିରେ ଆମର ଯେଉଁ ବାୟୋଲୋଜିକାଲ୍ ହଟ୍ସ୍ପଟ୍ ରହିଛି ସାତକୋଶିଆଠୁ ନେଇ ଚିଲିକାଠୁ ନେଇ ଆମର ଭିତରକନିକା ଯାଏଁ ଏବଂ ତା ଭିତରେ ଯେଉଁ ବ୍ୟାଘାତ ହେଉଛି ଏବଂ ତାକୁ ପରିଲକ୍ଷିତ ତାକୁ ହୋଇଥିଲା ଏବଂ ସେଥିପାଇଁ ଛତିଶଗଡ଼ ସରକାରଙ୍କୁ ମଧ୍ୟ ଆବେଦନ କରାଗଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ଲେଖାଗଲା ଯେ ହସ୍ତକ୍ଷେପ କରିବା ପାଇଁ ଯେ ଆମର ଅନ୍ତତଃପକ୍ଷେ ନଦୀ ଟ୍ରିବ୍ୟୁନାଲ୍ର ବିଚାରକୁ ନେଇକରି ଅନ୍ତତଃପକ୍ଷେ ପ୍ରିନ୍ସିପାଲ୍ ସେକ୍ରେଟାରୀ ମାନେ ଚିଫ୍ ସେକ୍ରେଟାରୀ ଲେବୁଲ୍ରେ ଏସବୁ ବି କରାଗଲା ଏବଂ ଯେ ଛତିଶଗଡ଼ ସରକାରକୁ ଅନୁରୋଧ କରିବା ପାଇଁ ତାଙ୍କୁ କହିବା ପାଇଁ ଯେ ଅନ୍ତତଃପକ୍ଷେ 1.25 ମିଲିୟନ୍ ଏକର ଫିଟ୍ର ପାଣି ତିରୋଟ ସମୟରେ ଦିଆଯାଉ। ସେ ଓଲଟା ବର୍ଷାରେ ସମସ୍ତ ଉଦ୍ବୃତ୍ତ ଜଳକୁ ଛାଡ଼ିଲେ ଏବଂ ତାକୁ ମଧ୍ୟ ଓଡ଼ିଶା ପ୍ରୋଟେଷ୍ଟ କଲା, କିନ୍ତୁ ଯେତେବେଳେ ଆବଶ୍ୟକତା ରହିଛି ସେଥିରୁ ବଞ୍ଚିତ କଲେ ଏବଂ ମହାନଦୀ ଆଶଙ୍କା ହେଲା ଯେ ଧୀରେ ଧୀରେ ଏହା ଏକ ବର୍ଷାଦିନିଆ ନଦୀରେ ପରିଣତ ହୋଇଯିବ, ଲୋକଙ୍କର ଜୀବନ ଜୀବିକା ଉଚ୍ଛନ୍ନ ହେବ, ଆମ ସବୁ ତାରି ଉପରେ ନିର୍ଭରଶୀଳ ଗୃହପାଳିତ ପଶୁଠୁ ଆରମ୍ଭ କରି ମଣିଷଠୁ ଆରମ୍ଭ କରି ଆମ ପିଇବା ପାଣିଠୁ ଆରମ୍ଭ କରି ଚାଷବାସର ପାଣିଠୁ ନେଇକରି ସବୁ ନିର୍ଭରଶୀଳ। ତେଣୁ ଏଭଳି ସ୍ଥିତି ଥିଲାବେଳେ ଏବଂ ଓଡ଼ିଶା ବାରମ୍ବାର ଏଥିପାଇଁ ଉଦ୍ୟମ କଲାବେଳେ, ବାରମ୍ବାର ଅନୁରୋଧ କଲାପରେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କଲାପରେ ତ୍ରିପାକ୍ଷିକ ଆଲୋଚନାରେ ବସି ଗୋଟେ ଟେକ୍ନିକାଲ୍ ଟିମ୍ ହେଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଯେ କେଉଁଟା ଠିକ୍ ଅଛି ତାକୁ ଆହୁରି ପର୍ଯ୍ୟାଲୋଚନା କରି ସେ ଯାଏଁ କାମ ବନ୍ଦ ଥାଉ, ଛତିଶଗଡ଼ ତାକୁ ପ୍ରତ୍ୟାଖ୍ୟାନ କରିବା, ମନମାନି କରିବା ଏବଂ କେନ୍ଦ୍ର ନିରବଦ୍ରଷ୍ଟା ହିଁ ରହିବା ଦୁର୍ଭାଗ୍ୟଜନକ। ତେଣୁ ଏଥିରେ ଓଡ଼ିଶା ତା'ର ଯେଉଁ ନ୍ୟାୟିକ ସଂଗ୍ରାମ ଏବଂ ତା'ର ଅନ୍ୟ ଯେଉଁ କାର୍ଯ୍ୟପନ୍ଥା ବିଜେଡ଼ି ସବୁବେଳେ ସଜାଗ ରହିଛି ଏବଂ ସେଥିପାଇଁ ଯେକୌଣସି ଲଢ଼େଇ ବି ଯାହା ଆବଶ୍ୟକ ହେବ ଜନଗଣଙ୍କର ସ୍ୱାର୍ଥ ପାଇଁ ମୁଁ ଅନୁରୋଧ କରୁଛି। ସୁତ ପ୍ରତାପ ଦେବ ବିଷୟରେ ଆପଣମାନେ ସବିଶେଷ ବିବରଣୀ ଶୁଣିଲେ ବିଜୁ ଜନତା ଦଳ ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ଠାରୁ। ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଯେଉଁ ଉକ୍ତି କି ଏତେ ଦିନ ଦୀର୍ଘ ଦିନ ସରକାର ରହିଲା ପରେ ବିଜୁ ଜନତା ଦଳ ସରକାର ମହାନଦୀ ପାଇଁ କୌଣସି ପଦକ୍ଷେପ ନେଇ ନାହିଁ, ବିଭିନ୍ନ ଫୋରମ୍ ଥିଲାବେଳେ ସେ ଫୋରମ୍ ମାନଙ୍କରେ ଉଠାଇ ନାହିଁ ବା ଠିକଣା ଭାବରେ ନେଗୋସିଏସନ୍ କରିନି ବା କାଗଜପତ୍ର ଠିକ୍ ଭାବରେ ଉତ୍ଥାପନ କରିନାହିଁ, ଏଇଟା ଥିଲା ମାନ୍ୟବର ମନ୍ତ୍ରୀଙ୍କ ଉକ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା କି ସମସ୍ତ କଥା ଆପଣ ଶୁଣିସାରିଲା ପରେ ମୋତେ କୁହନ୍ତୁ କି କେଉଁ ଜାଗାରେ ରାଜ୍ୟ ସରକାର ନିଜ ପକ୍ଷ ରଖିନାହାନ୍ତି ଏବଂ ଯେଉଁ କଥାଟା ତଥ୍ୟ ରଖାହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ୱାଟର୍ ଟ୍ରିବ୍ୟୁନାଲ୍ ଗଠନ ହେବା, ସୁପ୍ରିମକୋର୍ଟର ଅର୍ଡ଼ର ଓଡ଼ିଶା ରାଜ୍ୟ ସରକାର ସୁପ୍ରିମକୋର୍ଟରୁ ଯିବା ହେତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ୍ କରିବାକୁ ବାଧ୍ୟ ହୋଇଥିଲେ, ଯେଉଁଟାକି ଶ୍ରୀଯୁକ୍ତ ବିଶେଷ ଟୁଡ଼ୁ ମହୋଦୟ ଯିଏ ପୂର୍ବତନ ଜଳଶକ୍ତି ମନ୍ତ୍ରୀ ଥିଲେ 2023 ମସିହାର ଇଏ ଆମ ସାଂସଦ ସସ୍ମିତ ପାତ୍ରଙ୍କ ଉତ୍ତର ଉପରେ ସ୍ପଷ୍ଟ ଆଗରେ ଲେଖିକି ଦେଇଛନ୍ତି ଏବଂ ଏହାର ଲିଖିତ ଉତ୍ତର ପାର୍ଲାମେଣ୍ଟରେ ମଧ୍ୟ ରହୁଛି। ଇଏ ସମସ୍ତ କଥା ସାମ୍ନାକୁ ଆସିଲା ପରେ କ'ଣ ଜଣାପଡ଼ୁଛି, କେବଳ ଗୋଟିଏ କଥା ଜଣାପଡ଼ୁଛି କି ଜନସାଧାରଣଙ୍କ ମତକୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ଆରମ୍ଭରୁ ଗୋଟେ ମସୁଦା ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଛନ୍ତି। ମୁଁ ଅତୀତରେ ମଧ୍ୟ କହିଛି ବିଜୁ ଜନତା ଦଳ ଓଡ଼ିଶା ପ୍ରଗତି ପାଇଁ ଲଢ଼ି ଆସିଛି ବିଗତ 24 ବର୍ଷ ଭିତରେ, କୌଣସି ଭୁଲ କଥା ବା ଭୁଲ ବାଟ ଅବଲମ୍ବନ କଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାମ୍ନାକୁ ଆସିକି ତା ପକ୍ଷ ରଖିବ। ମୋର ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ମୋର ସମସ୍ତଙ୍କ ନିବେଦନ, ଆପଣ ଓଡ଼ିଶା ଦାୟିତ୍ୱରେ ଅଛନ୍ତି,
ଓଡ଼ିଶାର ପ୍ରଗତି ଆପଣଙ୍କର ଏକାନ୍ତ କାମ୍ୟ ହେବା ଉଚିତ ଏବଂ ଇଲେକ୍ସନ୍ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀଠାରୁ ଆରମ୍ଭ କରି ଓଡ଼ିଶାର ବହୁ ଭାରତୀୟ ଜନତା ପାର୍ଟିର ନେତା ଡବଲ ଇଞ୍ଜିନ୍ ସରକାର କଥା ଉକ୍ତି ଜନସାଧାରଣ ପାଖରେ ରଖିଛନ୍ତି। ପ୍ରଗତି ଦୁଇଗୁଣ ହେବ, ସମସ୍ୟା ସାଙ୍ଗେ ସାଙ୍ଗେ ସମାଧାନ ହେବ, ବହୁ କଥା ଜନସାଧାରଣଙ୍କୁ ଓଡ଼ିଶା ଜନସାଧାରଣ ପାଖକୁ ରଖିଛନ୍ତି ଏବଂ ସୌଭାଗ୍ୟବଶତଃ ଓଡ଼ିଶାର ଜନସାଧାରଣ ମଧ୍ୟ ତାଙ୍କୁ କଲ୍ୟାଣ କରିଛନ୍ତି ବା ଆଶୀର୍ବାଦ କରିଛନ୍ତି। ବର୍ତ୍ତମାନ ମହାନଦୀ ସମସ୍ୟା ଉପରେ କେବଳ ଡବଲ ଇଞ୍ଜିନ୍ ଓ ଟ୍ରିପଲ ଇଞ୍ଜିନ୍ ଅଛି। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଏବେ ବାହାନା ଢୁଣା ଖୋଜା ନଯାଉ କି ଏଟା ହେଲା ତୁ ଏଟା ହେଇପାରିଲା ନାହିଁ। ସମସ୍ତ ନଥିପତ୍ର କାଗଜପତ୍ର ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗର ତହବିଲରେ ଅଛି, ସୁପ୍ରିମକୋର୍ଟର କେସ୍ ବହୁ ବାଟରେ ଅଛି, ଟ୍ରିବ୍ୟୁନାଲରେ ମଧ୍ୟ କେସ୍ ଚାଲିଛି, ଟ୍ରିବ୍ୟୁନାଲର ମିଆଦି ମଧ୍ୟ 2026 ପର୍ଯ୍ୟନ୍ତ ବଢ଼ା ହେଇଛି। ଇଏ ସମସ୍ତ କଥା ଆଖି ଆଗରେ ଅଛି, ବର୍ତ୍ତମାନ ଦେଖିବାକୁ ବାକି ଅଛି ମାନ୍ୟବର ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ ବା ଜଳସେଚନ ମନ୍ତ୍ରୀ ଯିଏ ଖୋଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶାର ଯେଉଁ ନ୍ୟାର୍ଯ୍ୟ ଦାବି, ଯେଉଁ ଲିନ୍ ପିରିୟଡ଼ରେ ଯେଉଁ ଜଳ କଷ୍ଟ ସମୟରେ ଯେଉଁ ଓଡ଼ିଶାକୁ ଯେତିକି ପ୍ରାପ୍ୟ ଜଳ କେତେଦୂର ମୁହିଆ କରାଇ ପାରୁଛନ୍ତି ସେଇଟା ଓଡ଼ିଶା ଜନସାଧାରଣ ଦେଖିବାକୁ ବାକି ଅଛି। ତେଣୁ ମୋର ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ ରହିବ କି ଇଏ ବିଷୟରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ଏବଂ ଖାସ କରି ରାଜସ୍ୱ ମନ୍ତ୍ରୀ ଏଇଥିପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରଜରାଜନଗର, ଯେଉଁଟାକି ମହାନଦୀ ରିଜର୍ଭର ପାଖରେ, ଏବଂ କେଲୋ ନଦୀ ପ୍ରସଙ୍ଗ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆସିବ, ଯେଉଁଟାକି ରାୟଗଡ଼ ପାଖରେ ଡ୍ୟାମ୍ ବାନ୍ଧିକି ତାକୁ ପୁରା ଶୁଖେଇ ଦେଇସାରିଲେଣି। କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସେ କ'ଣ କହିବେ ନା ଫେର କହିବେ କି ସିଏ ଥିଲେ ବୋଲି ଆମେ କରିପାରିଲୁନି। ବର୍ତ୍ତମାନ ଏପଟେ ବି ଆପଣ, ସେପଟେ ବି ଆପଣ, ବଲ୍ ସମ୍ପୂର୍ଣ୍ଣ ଭାବରେ ଆପଣ କୋର୍ଟରେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଆପଣଙ୍କ ବଳିଷ୍ଠ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଇଏ ସମସ୍ୟା ସବୁଦିନ ପାଇଁ ସମାଧାନ ହେବ। ଏବଂ ସେତିକି ନୁହେଁ, ତା ସାଙ୍ଗରେ ମଧ୍ୟ ମୁଁ ଯୋଡ଼ିବା ପାଇଁ ଚାହୁଁଛି କି ଓଡ଼ିଶା ରାଜ୍ୟ ସରକାରଙ୍କର ତରଫରୁ ବିଗତ 24 ବର୍ଷ ହେବ ଗୋଟେ ବଡ଼ ଦାବି ରଖା ହେଇଆସୁଛି କି ଓଡ଼ିଶାକୁ ସ୍ପେଶାଲ କାଟେଗୋରି ସେଟ୍ କରାଯିବା ଉଚିତ। ବର୍ତ୍ତମାନ ଆଜି ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 2 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖା କରିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବେ, ଅର୍ଥମନ୍ତ୍ରୀଙ୍କୁ ଦେଖା କରିବେ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଇଏ କଥା ସେ ଉଠାଇବା ଉଚିତ। ଏବଂ ତା ସାଙ୍ଗରେ ମଧ୍ୟ ଆପଣ ଗଣମାଧ୍ୟମରେ ଦେଖିଥିବେ କି 17 କୋଲ୍ ବ୍ଲକ୍ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ନିଲାମ ହେବାକୁ ଯାଉଛି। ତେଣୁ କୋଲ୍ ରୟାଲ୍ଟି ପ୍ରସଙ୍ଗ ଯେଉଁଟା ଓଡ଼ିଶାର ବହୁତ ଦିନର ନ୍ୟାର୍ଯ୍ୟ ଦାବି କି ରୟାଲ୍ଟି ବଢ଼ିଲେ ଓଡ଼ିଶାର ନିଶ୍ଚିତ ଭାବରେ ଆର୍ଥିକ ସମ୍ବଳ ବଢ଼ିବ, ତା ଉପରେ ମଧ୍ୟ ନଜର ଦେବା ପାଇଁ ମୋର ଅନୁରୋଧ। ଧନ୍ୟବାଦ। 3 ଟ୍ରାଞ୍ଚ ଏପରିକି ଆଗ ସବୁ ଡେଟ୍ ଗୁଡ଼ିକ ଆଟେଣ୍ଡ କରାଯାଇଛି ଏବଂ ଆଜି ସମସ୍ତ ତାରିଖକୁ ଓଡ଼ିଶା ରାଜ୍ୟ ସରକାର ଆଟେଣ୍ଡ କରିଛନ୍ତି, ତାଙ୍କ ତଥ୍ୟ ରଖିଛନ୍ତି। ଯେଉଁ କଥା କହୁଛନ୍ତି 19 ପରେ ଟେକ୍ଅପ୍ କଲେ ନାହିଁ, ଯେତେବେଳେ ସେଟା ବିଚାରଧୀନ ହେଲା ଏବଂ ଆଲୋଚନା ଆରମ୍ଭ ହେଲା ଏବଂ କାଗଜପତ୍ର ଦେବାନେବା ଆରମ୍ଭ ହେଲା ବା କୋର୍ଟ ପ୍ରକ୍ରିୟା ବା ଆପଣ କମିଶନର ପ୍ରକ୍ରିୟା ଆରମ୍ଭ ହେଲା, ସେଠୁ ଆମେ ନିବୃତ୍ତ ରହିଲୁ କ'ଣ ହେବା କଥା। ଆଉ ଆପଣ ଭୁଲି ଯାଉଛନ୍ତି କି 2020 ମାର୍ଚ୍ଚରୁ ଆପଣ ପ୍ରାୟ 21 ଅଗଷ୍ଟ ପର୍ଯ୍ୟନ୍ତ କରୋନା କୋଭିଡ଼ ବାବଦ ପାଇଁ ମଧ୍ୟ ସବୁ ଜିନିଷ ସ୍ଥଗିତ ରହିଲା, ଯେଉଁଟା ବିଳମ୍ବ ହେବାର ମୁଖ୍ୟ କାରଣ। ତାକୁ ଧରା ନଯାଉ କି ରାଜ୍ୟ ସରକାର ଉଠେଇ ନାହାନ୍ତି। 15/12/2018 ପରେ ସେକେଣ୍ଡ ସିଟିଂ ପରେ ମହାନଦୀ ଟ୍ରିବ୍ୟୁନାଲ 10/19 ଆଡ଼ିସନାଲ୍ ଆଫିଡେଭିଟ୍ ଅନ୍ ବିହାଫ୍ ଅଫ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଦିଆଗଲା। 28/19 ରେସ୍ପଣ୍ଡେଣ୍ଟ ନମ୍ବର 1 ଛତିଶଗଡ଼କୁ ସର୍ଟ ଆଡ଼ିସନାଲ୍ ଆଫିଡେଭିଟ୍ ଫାଇଲ୍ ଦେବାକୁ ଆପ୍ଲିକାଣ୍ଟ ଷ୍ଟେଟ୍ ଅଫ୍ ଓଡ଼ିଶାକୁ ତାକୁ ଦିଆଗଲା।